କହିଲେ ଭିडिଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଡିସାଇଡ୍ କଲି ଆଜି ଚୁଡ଼ା ଘଷା ଡାଲମା ବନେଇ ସ୍ୱାମୀଙ୍କୁ ଖାଇବାକୁ ଦେବି। ନଡ଼ିଆ ଘରେ ନଥିଲା। ସ୍ୱାମୀଙ୍କୁ ଯାଇ କହିଲି ଗଲା ଗଲା କିଛି ପରିବା ଚୁଡ଼ା ଆଉ ନଡ଼ିଆ ଆଣିକି ଦେଲ। ଚୁଡ଼ା ଘଷା ଡାଲମା ବନେଇବି। ସେ ତୁରନ୍ତ ମନା କରି କହିଲେ ଚୁଡ଼ା ଘଷା ଡାଲମା ବନେଇବ କାଇଁ ଆଜି କଣ କି? ସାବିତ୍ରୀ ବ୍ରତ ଆସୁଛି ସେଥିପାଇଁ ବନେଇବି। ତମେ ଆଣ ଭାରି ମନ ଦୁଃଖରେ ଆଣିବାକୁ ଗଲେ। କିଛି ସମୟ ପରେ ଆଣି ମତେ ଧରେଇ ଦେଇ କହିଲେ ଯାହା ବନଉଛ ବନାଅ ଟିକେ ଶୀଘ୍ର ବନାଅ ମୋର ଆଜି ଟିକେ ଅଫିସ ଶୀଘ୍ର ଯିବାର ଅଛି। ଠିକ ଅଛି କହି କିଚେନ କୁ ଆସି ପରିବା ଗୁଡା ସବୁ କାଟି ପକେଇଲି। ଆଗ ବୁଟ ଡାଲିକି ବତୁରେଇକି ଗୋଟେ ସିଟି ଦେଇଦେଲି। ସବୁ ପରିବାକୁ ଅଳ୍ପ ତେଲରେ ଫ୍ରାଏ କରି ବୁଟ ଡାଲିକୁ ବି ପକେଇ ପାଣି ଦେଇଦେଲି। ପାଣି ଫୁଟିଲା ପରେ ଗୁଣ୍ଡ ମସଲା ଆଉ ଜିରା ଅଦା ଲଙ୍କାର ପେଷ୍ଟ ପକେଇ ଗୋଳେଇକି ଭଲରେ ସିଝିବାକୁ ଛାଡ଼ିଦେଲି। ତାପରେ ଚୁଡାକୁ ଗ୍ରାଇଣ୍ଡିଂ କରି ତା ଦେହରେ ଚିନି ଗୁଣ୍ଡ ଗୋଲମରିଚ ଆଉ ଗୁଜରାତି ଗୁଣ୍ଡ ନଡ଼ିଆକୁ ଫଟେଇ କୋରିକି ତା ଦେହରେ ପକେଇ ଲାଷ୍ଟରେ ଘିଅ ପକେଇ ହାତରେ ଭଲରେ ଘଷିଦେଲି। ବନିଗଲା ଚୁଡ଼ା ଘଷା। ଡାଲମାରେ ଗୋଟେ ଛୁଙ୍କ ବନେଇ ପକେଇ ଗୋଟେ ଗୁଣ୍ଡ ମସଲା ବନେଇ ବି ପକେଇଦେଲି। ବନିଗଲା ଡାଲମା। ସ୍ୱାମୀ ଅଫିସ ବାହାରୁଥିଲେ ତୁରନ୍ତ ଗରମା ଗରମ ଚୁଡ଼ା ଘଷା ଡାଲମା ଖାଇବାକୁ ଆଣି ଦେଲି। ସେ ଆଶ୍ଚର୍ଯ୍ୟ ହେଇ କହିଲେ ଖାଇବାକୁ ମୋ ପାଖରେ ଟାଇମ ନାହିଁ ଏତେ ଭଲ ଜିନିଷ ଜଲ୍ଦି ଜଲ୍ଦିରେ ମୁଁ ଖାଇ ପାରିବିନି ପ୍ୟାକ୍ କରିଦିଅ ମୁଁ ଆରାମ ସେ ଅଫିସରେ ବସି ଖାଇବି। ଚୁପଚାପ ଖାଇକି ଯାଅ। ପ୍ୟାକ୍ ଖାଇ ପାରିବନି ନ ଖାଇଲେ ଅଫିସ